ନାଇଁ ନାଇଁ ମଦ ପିଇବି ନାଇଁ ଚାଳର ମୋ ଛଣ ନାଇଁ ଚୁଲି ମୁଣ୍ଡେ ଲୁଣ ନାଇଁ ମତେ ଭାରି ନାଦ ଲାଗୁଛି ମାଇକି ନା ବାଡ ହଉଛି ବାବୁ 32 ଦିନ ଲାଗିଛି ଖାଇନି ସ୍ତ୍ରୀକି ମୋର HIV ପୁଅକୁ ମୋର ଏଡ୍ସ ଆବେ HIV ଆଉ ଏଡ୍ସ ଦିଟା କପଡ଼ା ଗୋଟାଏ ରୋଗ। ସେଇଥିପାଇଁ ବୋଧେ ଲକ୍ଷଣ ଏକା ଦେଖଉଛି ଆଉ 32 ଦିନ ହେଲା କିଛି ଖାଇନି ବାବୁ କଣ ଗୋଟେ କିଛି ଦିଅ ବାବୁ। ଆଚ୍ଛା ଭାଇ ଫରେନ୍ ମାଲ କଣ ଅଛି ওটা B7 নিপ দিও আরে তু পাইনা কৌথুলু তু 25 দিন ହେଲା କିଛି ଖାଇନୁ ବୋଲି ଆଉ ପୁଣି ମଦ କଣ ମାଗୁଛୁ ବେ? ଓହୋ ମୁଁ କହିଲି ମୁଁ 32 ଦିନ ହେଲା କିଛି ଖାଇନି ନା ଆଉ କଣ ପିଇନି ବା ଡେଲି ପିଉଛି ଦେଖିଲ ମନ କଲ କେତେ ଟଙ୍କା ହେଲା ଆଏ ନିବୁରୁ ପୁରା 10 ଟଙ୍କା ସର୍ଟେଜ ହଉଛି। ୱେଟ୍ ମୋ ପେଟ ପୋଡ଼ି ଯାଏ ମଦ ପିଇବାକୁ ତୁ ପେଟ